ତାର ବଚନେ ସେହୁ ଭ୍ରମେ, ଯେ ପ୍ରାଣୀ ଆଚରେ ଅଧର୍ମେ। ସାଧୁ ନିନ୍ଦନ ଯେ କରନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେ ବ୍ୟକ୍ତି ଅଧର୍ମ କାର୍ଯ୍ୟରେ ଲୀନ, ସାଧୁଙ୍କୁ ନିନ୍ଦା କରେ ବା ନିଜ ମନକୁ ଭ୍ରମରେ ରଖେ, ସେ ଜଗତରେ କୌଣସି ସ୍ଥିତି ପାଇପାରେ ନାହିଁ। ଅନ୍ତେ ଏହି ପ୍ରାଣୀ ପାପର ଫଳରେ ନରକରେ ପଡ଼ିଥାଏ। ଅର୍ଥାତ୍ ଧର୍ମ ବିରୋଧ କାର୍ଯ୍ୟ, ସାଧୁନିନ୍ଦା ଓ ପାପ ଆଚରଣ ଜୀବନକୁ ଅସଫଳତା, ନରକ ଓ ଅଭିମୁଖ କରେ।